हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम नवम श्रेणी माध्यमिक ज्यामिति बहर तृतीय अध्याय चतुर्भुजर अनुशनी थ्री एर नंबर थ्री रु सिक्स जाए आलोचना करवा। देख नंबर थ्री अच्छी दर्शाओ जे गोटे सुषम अष्टभुजर गोटे अंतस्थ कोणर परिमाण यार प्रत्येक बहिस्थ कोणर परिमाण रे केते ना तीन गुण कहिछे हला कोन कहिछे ना हम कोन जे दर्शित कहिछे ना सुषम अष्टभुजर गोटे अंतस्थ कोणर परिमाण यार प्रत्येक बहिस्थ कोणर परिमाण रे तीन गुण तो समाधान को देखो देखो अष्टभुज सुषम अष्टभुजर बाहु संख्या केते एन समान एट कि नै तो अतए सुषम अष्टभुजर अंतस्थ कोणर परिमाण कर फार्मूलाटा कोन थिला सुषम अष्टभुजर फार्मूल एन संख्यक बाहु से सुषम बहुभुजर सुषम बहुभुजर अंतस्थ कोण परिमाण के टू एन माइनस फोर है टू एन माइनस फोर बाय एन इंटु समकोण है कि नहीं सुषम बहुभुजर अंतस्थ कोण परिमाण फर्मूला एन संख्यक सुषम एन बाहु विशिष्ट सुषम बहुभुजर अंतस्थ कोण परिमाणटा के जानते कौन टू एन माइनस फोर बाय एन इंटु समकोण तो कितने ये कही कौन ना अष्टभुज सुषम अष्टभुज तो अष्टभुजर बाहु संख्या एन समान के मैंने अत सुषम अष्टभुजर अंतस्थ कोण परिमाण के टू इंटु एन जगार के लिखा एट लिखा कि आमको अष्टभुजर बाहु संख्या एट जाने अष्टभुज मैंने बाहु के आठटा तो टू इंटु एट माइनस फोर बाय एन के एनटा हूँ एट इंटु नाइन डिग्री टू इंटु एट के सिक्सटन सिक्सटन माइनस फोर बै एट इंटु नाइन डिग्री सिक्सटन जो फोर जी के टुवेल्व टुवेल्व बै एट इंटु के नाइन डिग्री काटिदे के चार कटो चार बार पाँच जुड़े आठ पुणि दुई काटि जब नाइंटी टू क्या फोर्टी फाइव हम फोर्टी फाइव इंटु थ्री के वन थर्टी फाइव डिग्री है बुझीगला कि नहीं तो सुषम अष्टभुजर अंतस्थ कोण परिमाण के आसला ना वन थर्टी फाइव डिग्री तो देख आम जाने सुषम बहुभुजर एन बाहु विशिष्ट सुषम बहुभुजर बहिस्थ कोण बहिस्थ कोण फर्मूला कौन तीन सौ षाठी डिग्री बै एन तो देख एन टाइम अष्टभुज कह सुषम आम लिख पार्बा तेज सुषम बहुभुजर अंतस्थ कोण बहुभुजर बहिस्थ कोण परिमाण के थ्री सिक्स डिग्री बै एन तो लिखा कौन ना सुषम बहुभुजर है सुषम बहुभुज थी ना सुषम अष्टभुजर लिखिद सुषम अष्टभुजर बहिस्थ कोण परिमाण तेज के बहिस्थ कोण परिमाण बहिस्थ कोण परिमाण तेज के थ्री सिक्सटी डिग्री बै एट हम कि देख आम सुषम अष्टभुज आम जानते कौन ना एन संख्यक सुषम बहुभुज लिखा एन बाहु विशिष्ट लिखिद टी एन बाहु विशिष्ट एन बाहु विशिष्ट है तो सुषम बहुभुजर है बहिस्थ कोण परिमाण के थ्री सिक्सटी डिग्री बै एन तो सुषम अष्टभुजर बहिस्थ कोण परिमाण तेज के थ्री सिक्सटी डिग्री बै एट कि आम अष्टभुज बाइंते अष्टभुजर बाहु संख्या मैंने थ्री सिक्सटी डिग्री बै एन जगह के लिए बै एट फोर्टी फाइव डिग्री तो देख ये फोर्टी फाइव आम क्वेश्चन में कौन दिखाला ना असम अष्टभुजर अंतस्थ कोण परिमाण यार प्रत्येक बहिस्थ कोण परिमाण के तीन गुण कही तो देखा आम अंतस्थ आम बहिस्थ कोण परिमाण के तीन गुण तो आम अंतस्थ कोण के बाहर कर वन थर्टी फाइव डिग्री बहिस्थ कोण परिमाण के बाहर कले सुषम अष्टभुजर ना बहिस्थ कोण परिमाण बाहर कले फोर्टी फाइव तो फोर्टी फाइव इंटु वन थर्टी फाइव फोर्टी फाइव के गुणन कले वन थर्टी फाइव देख तीन गुणन कले वन थर्टी फाइव हो ना तो कह फोर्टी फाइव जब थ्री गुणन करवा देख वन थर्टी फाइव आसने गोटे आसगला कि नहीं प्रमाणित हो गला ना सुषम अष्टभुजर गोटे अंतस्थ कोण परिमाण यार प्रत्येक बहिस्थ कोण परिमाण तीन गुण कि बहिस्थ कोण सुषम अष्टभुजर तर अंतस्थ कोण परिमाण के बाहर वन थर्टी फाइव डिग्री बाहर कि बहिस्थ कोण परिमाण के बाहर फोर्टी फाइव डिग्री बाहर तो फोर्टी फाइव रन गुण हूँ वन थर्टी फाइव डिग्री कि नहीं हाँ तीन गुण फोर्टी फाइव जब थ्री गुणन करवा तो वन थर्टी फाइव डिग्री आसने गोटे सुषम अष्टभुजर है अंतस्थ कोण परिमाण यार प्रत्येक बहिस्थ कोण परिमाण के तीन गुण आम प्रमाणित करदे तो यह हूँ एनसर बुझीगला कि देख नंबर फोर रे अच्छी ए बी सी डी गोटे सुषम पंचभुज हेले त्रिभुज बीई डी प्रत्येक कोण परिमाण निर्णय कर माने आम यही त्रिभुजटा त्रिभुज बीई डी है ये त्रिभुजटार आम कौन करवा ना प्रत्येक कोण परिमाण यार कोण परिमाण निर्णय करवा पुणी मैंने इ बी डी कोण तापर बी डी कोण ए कोण परिमाण निर्णय करवा पुणी ए कोणटार आम परिमाण निर्णय करवा त्रिभुज बी डी प्रत्येक कोण परिमाण आम निर्णय करवा
ହେଲା। ଆଉ ଏ ବି ସି ଡି ଇ ଗୋଟେ କ'ଣ ନା ସୁଷମ ପଞ୍ଚଭୁଜ, ତ କେମିତି ସମାଧାନ କରିବା? ପଞ୍ଚଭୁଜର ବାହୁ ସଂଖ୍ୟା ଏନ୍ ସମାନ କେତେ? ଏନ୍ ସମାନ ହେଉଛି ଫାଇ, ପାଞ୍ଚଟା ବାହୁ। ସୁଷମ ପଞ୍ଚଭୁଜ ମାନେ ତ ଯେତେଟା ବାହୁ, ମାନେ ପ୍ରତ୍ୟେକ ବାହୁର କ'ଣ ନା ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ ହେବ। ତା'ମାନେ ଏ କୋଣର ପରିମାଣ ଯାହା, ବି କୋଣର ପରିମାଣ ତାହା, ସି କୋଣର ପରିମାଣ ତାହା, ଡି କୋଣର ଆଉ ଇ କୋଣର ପରିମାଣ ମଧ୍ୟ ସମାନ। ତ ପଞ୍ଚଭୁଜର ବାହୁ ସଂଖ୍ୟା ଏନ୍ ସମାନ ଫାଇ, ତ ଏ ବି ସି ଡି ଗୋଟେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ଆମେ ଜାଣିଛେ ଏନ୍ ଏନ୍ ଏମ୍ ବାହୁ ବିଶିଷ୍ଟ ସୁଷମ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ଆମେ କ'ଣ ଜାଣିଛେ? ଟୁ ଏନ୍ ମାଇନସ୍ ଫୋର୍ ବାଇ ଏନ୍ ଇଣ୍ଟୁ 90°। ତ ଯଦି ତୁମେ ପଞ୍ଚଭୁଜ ଦେଇଛି ତ ମାନେ ବାହୁ ସଂଖ୍ୟା ବାହୁ କେତେ ନା ଏନ୍, ପଞ୍ଚଭୁଜ ମାନେ ବାହୁ ମାନେ କେତେ ହେବ? ଫାଇ, ପଞ୍ଚଭୁଜ ମାନେ ପାଞ୍ଚଟି ବାହୁ। ତ ଏ ବି ସି ଡି ସୁଷମ ପଞ୍ଚଭୁଜରେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଟୁ ଏନ୍ ମାଇନସ୍ ଫୋର୍ ବାଇ ଏନ୍ ଇଣ୍ଟୁ 90°। ଏନ୍ ଜାଗାରେ ଆମେ କେତେ ଲେଖିବା? ଫାଇଭ୍ ଲେଖିବା ଆଖି ପାଇଁ ନା ଏ ପଞ୍ଚଭୁଜ। ଟୁ ଇଣ୍ଟୁ ଫାଇଭ୍ ମାଇନସ୍ ଫୋର୍ ବାଇ ଫାଇଭ୍ ଇଣ୍ଟୁ 90°। ଟୁ ମାଇ ଟୁ ଇଣ୍ଟୁ ଫାଇଭ୍ କେତେ ନା ଟେନ୍, ଟେନ୍ରୁ ଯଦି ଫୋର୍ ଯିବ କେତେ? ସିକ୍ସ ବାଇ ଫାଇଭ୍ ଇଣ୍ଟୁ 90°। ଫାଇଭ୍ରେ କାଟିଦେବ 90°, କେତେ ହେବ? 18°। ତ 18 ଇଣ୍ଟୁ ସିକ୍ସ କେତେ ନା 108°, 108°। ତ ଦେଖ ନା ତ୍ରିଭୁଜ ବି ସି ଡିକୁ ଲକ୍ଷ୍ୟ କର। ତ୍ରିଭୁଜ ବି ସି ଡି ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତ ମାନେ ବି ସି ସହିତ କିଏ ସମାନ? ସି ଡି ସମାନ ହେବ କି ନାହିଁ? ଯଦି ବି ସି ସହିତ ସି ଡି ସମାନ ହେବ ତା'ର ପ୍ରତ୍ୟେକ ସମ୍ମୁଖୀନ କୋଣଦ୍ୱୟ ମଧ୍ୟ କ'ଣ ହେବ? ସମାନ ହେବ। ତା'ମାନେ ସି ବି ଡି କ'ଣ ଯାହା, ସି ଡି ବି କ'ଣ ତାହା, ତ ଲେଖିଦେବା ତ୍ରିଭୁଜ ବି ସି ଡିରେ ବି ସି ସମାନ ସି ଡି ହେଉଛି ସୁଷମ ପଞ୍ଚଭୁଜ। ସୁଷମ ପଞ୍ଚଭୁଜର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତା'ମାନେ ସି ଡି ବି କ'ଣ ସହିତ ସି ବି ଡି କ'ଣ ସମାନ ହେବ। ସେମିତି ଦେଖ ତ୍ରିଭୁଜ ବି ସି ଡିରେ ତା'ମାନେ ଦେଖ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180°। ତା'ମାନେ ସି ବି ଡି କ'ଣ ଯୁକ୍ତ, ସି ଡି ବି କ'ଣ ଯୁକ୍ତ, ବି ସି ଡି କ'ଣ ସମାନ କେତେ? 180°। ତ ଲେଖିଦେବା ସି ବି ଡି କ'ଣ ଯୁକ୍ତ, ସି ବି ଡି କ'ଣ, ଆମେ ଏଇ ସି ଡି ବି କ'ଣ ଦେଖ, ସି ବି ଡି କ'ଣ ଯୁକ୍ତ, ସି ଡି ବି କ'ଣ ଯୁକ୍ତ, ବି ସି ଡି କ'ଣ ସମାନ 180°। ଦେଖ ସି ଡି ବି କ'ଣ ସମାନ ସି ବି ଡି କ'ଣ, ଆମେ ସି ଡି ବି କ'ଣ ଜାଗାରେ ଆମେ କ'ଣ ଲେଖା, ସି ବି ଡି କ'ଣ ଲେଖିଦେବା ହେଲା। ସି ବି ଡି କ'ଣ ଯୁକ୍ତ, ସି ଡି ବି କ'ଣ ଜାଗାରେ, ସି ବି ଡି କ'ଣ ଯୁକ୍ତ, ବି ସି ଡି କ'ଣ କେତେ? ଦେଖ ମୁଁ କହିଥିଲି ସୁଷମ ପଞ୍ଚଭୁଜର ହେଲା, ସୁଷମ ମାନେ କ'ଣ ତ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 100 ସମାନ ହେବ। ମାନେ ଯଦି ଇଏ 108°, ମାନେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 108°। କି ମାନେ ସୁଷମ ପଞ୍ଚଭୁଜ ମାନେ ତାର ବାହୁ ସମାନ, ତ ପ୍ରତ୍ୟେକ କୋଣର କୋଣର ପରିମାଣ ମଧ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବା ସହିତ ତାର କୋଣର ପରିମାଣ ମଧ୍ୟ, ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ ହେବ। ତ ଅନ୍ତସ୍ଥ କୋଣର ପରିମାଣ କେତେ ବାହାରିଛି? 108°। ମାନେ ତ୍ରିଭୁଜ ବି ସି ଡିରେ ସି ବି ଡି କ'ଣ ଯୁକ୍ତ, ସି ଡି ବି କ'ଣ ଯୁକ୍ତ, ବି ସି ଡି କ'ଣ 180°। ତ ସି ଡି ବି କ'ଣ ସାଙ୍ଗରେ ସିବିଡ଼ି କ'ଣ ସମାନ, ତ ସି ଡି ବି କ'ଣ ଜାଗାରେ ଆମେ ସି ବି ଡି କ'ଣ ଲେଖିଦେବା? ସି ବି ଡି କ'ଣ ଯୁକ୍ତ, ସି ବି ଡି କ'ଣ ଯୁକ୍ତ କେତେ ନା? ବି ସି ଡି କ'ଣ ଜାଗା, ବି ସି ଡି କ'ଣ ଜାଗାରେ କେତେ ଲେଖିବି ନା? ଦେଖ ସି କ'ଣ, ବି ସି ଡି ମାନେ କ'ଣ, ସି କ'ଣ ତା'ମାନେ 108°। ମାନେ ତାର ବହିଷ୍ଠ କୋଣର ପରିମାଣ କେତେ ବାହାରିଛି? 108°। ତାହେଲେ ଦେଖ ବି ସି ଡି କ'ଣ ଜାଗାରେ ମୁଁ 108° ସମାନ ହେଉଛି 180°, 180°। ଲେଖିଦେଲି ସାଇଡ଼୍ରେ, ଯେହେତୁ ସି ଡି ବି ସମାନ ସି ବି ଡି, ସି ଡି ବି ଯିବା ସମାନ କ'ଣ ସି ବି ଡି, ଦେଖ ଟୁ ଏମ୍ ସି ବି ଡି ହେବ କି ନାହିଁ? ସି ବି ଡି କେତେ ହେଲା? ଦୁଇଟା ହେଲା। ତା ଟୁ ସି ବି ଡି କ'ଣ ସମାନ କେତେ ନା? ଏ ପ୍ଲସ୍ 108°, ତା'ପରେ ଆସିଲେ କ'ଣ ମାଇନସ୍ 108° ହେବ। ତ ଟୁ ଏମ୍ ସି ବି ଡି କ'ଣ ସମାନ ହେଉଛି? 180° ମାଇନସ୍ 108°। ବୁଝିହେଉଛି କି ନାହିଁ? ତ ଟୁ ଏମ୍ ସି ବି ଡି କ'ଣ ସମାନ କେତେ ହେବ? 180, ଯଦି 108 ମାଇନସ୍ ହେବ କେତେ ହେବ? 72° ରହିବ। ତ ଟୁ ଏମ୍ ସି ବି ଡି କ'ଣ ସମାନ ହେଉଛି? 72°। ତ ସି ବି ଡି ଗୁଣ ନଥିଲା ଟୁଟା, ବଟ୍ କ'ଣ ହେବ, ହରଣ ହେଇଯିବ। ତ ଏମ୍ ସି ବି ଡି କ'ଣ ସମାନ କେତେ ନା? 72° ବାଇ ଟୁ। ତ ସି ବି ଡି କ'ଣ ସମାନ କେତେ? 36°। ତା'ମାନେ ଆମେ କ'ଣ ପାଇଲେ ଦେଖ, ସି ବି ଡି କ'ଣ ପାଇଲେ, କେଉଁ କ'ଣଟା, ଏ କ'ଣଟା ପାଇଲେ କେତେ? ଏ କ'ଣଟା ଆମେ 36° ପାଇଲେ। ତା'ମାନେ ଏ କ'ଣଟା କେତେ ହେବ? ଇଏ ବି 36° ହେବ କି ନାହିଁ? କି ମାନେ ବାହୁ ସମାନ, ତା'ର କ'ଣ ଦୁଇଟା ମଧ୍ୟ କ'ଣ ହେବ? ତା ସମ୍ମୁଖୀନ କ'ଣ ଦୁଇ ମଧ୍ୟ ସମାନ ହେବ। ତା'ମାନେ ଦେଖ ସି ବି ଡି କ'ଣ ସମାନ, ସି ଡି ବି କ'ଣ ସମାନ କେତେ? 36°। ଦେଖ ଏ ବି ସି ଡି ପଞ୍ଚଭୁଜରେ, ଏ ବି ସି ଡି ପଞ୍ଚଭୁଜରେ ଆମର ଦେଖ ସି ଡି ଇ କ'ଣ, ଏଇ କ'ଣଟା କେତେ, ପୁରାଟା 108° କି ନାହିଁ? ଏ ପୁରାଟା ହେଉଛି 108°। ତା'ମାନେ ଇଏ ତ ଆମର ଇଏ କେତେ ପାଇଲେ? ଇଏ ଆମର 36° ପାଇଲେ, ତ ଇଏ ବି 36° ପାଇଲେ। ତା'ମାନେ ଏଇ ପୁରା କ'ଣଟା କେତେ? 108°। କି ପାଇଁ ନା ଏ କ'ଣ, ବି କ'ଣ, ସି କ'ଣ, ଡି କ'ଣ ପରେ ପ୍ରତ୍ୟେକ ଅନ୍ତସ୍ଥ କ'ଣ ପରିମାଣ କେତେ? 108°। ତ ଇଏ 36° ପାଇଲେ, ତା'ମାନେ ଇଏ କେତେ ହେବ, ଇଏ କେତେଟା ମିଳିବ ନା? 180°। ତା'ମାନେ 36° ମାଇନ 108°, ଏଇଟା କେତେ? 108° କି ନାହିଁ? ପ୍ରତ୍ୟେକ କ'ଣର ପରିମାଣ କେତେ? 108°। ତା'ମାନେ ଏଇଟା ହେଉଛି କେତେ? 108°। 108°ରୁ ଆମେ 36° ମାଇନସ୍ କରିଦେବା, ହେଲେ ଏଇ କ'ଣଟା ମିଳିଯିବ କି ନାହିଁ, କେଉଁ କ'ଣଟା ବି ଡି ଇ କ'ଣ ମିଳିଯିବ ହେଲା। ଦେଖ ଏ ବି ସି ଡି ପଞ୍ଚଭୁଜରେ ସି ଡି ଇ କ'ଣ, ମାନେ ସି ଡି ଇ କ'ଣ ପୁରା କ'ଣଟା କେତେ? 108°। ତ ଦେଖ ସି ଡି ବି ଏଇ କ'ଣଟାକୁ ଆମେ ଭାଙ୍ଗ ମାନେ ଭାଙ୍ଗିଦେବା, ଦେଖ ସି ଡି ଇ କ'ଣଟାକୁ ଭାଙ୍ଗିଦେଲେ କ'ଣ ହେବ? ସି ଡି ବି କ'ଣ ଆସିବ ଆଉ ଇ ଡି ବି କ'ଣ ଆସିବ ବା ବି ଡି ଇ କ'ଣ ଆସିବ ହେଲା। ତ ସି ଡି ଇ କ'ଣଟାକୁ ଭାଙ୍ଗିଦେଲି କ'ଣ ନା, ସି ଡି ଇ କ'ଣଟାକୁ ଭାଙ୍ଗିଦେଲା ମାନେ ସି ଡି ଇ ସି ଡି ବି କ'ଣ ପ୍ଲସ୍ ବି ଡି ଇ କ'ଣ, ସି ଡି ବି କ'ଣ ପ୍ଲସ୍ ବି ଡି ଇ କ'ଣ ହେଉଛି କି ନା? 108°। କି ମାନେ ତା'ର ସୁଷମ ପଞ୍ଚଭୁଜର ଆମର ବାହାର କଲେ କ'ଣ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ନା? 108°। ତ ସି ଡି ବି କ'ଣ, ଦେଖ ସି ଡି ବି କ'ଣ ଆମେ ଏଇଟା କେତେ ଜାଣିଥିଲେ? ଏ କ'ଣ, ଏ କ'ଣ ପରିମାଣ ଆମେ ବାହାର କରିଥିଲେ? ଦେଖ ସି ଡି ବି, ସି ବି ଡି କ'ଣ, ସି ଡି ବି କ'ଣ 36° ବାହାର କରିଥିଲେ, ତ ଇଏ 36°। ଆମେ ସି ଡି ବି କ'ଣ ଜାଗାରେ 36° ଲେଖିଦେବା। ବି ଡି ଇ କ'ଣ, ବି ଡି ଇ କ'ଣ ଏ କ'ଣଟା କେତେ ତେବେ ହେବ ନା? ବି ଡି କ'ଣ ଆମେ ମାଗିଛି, ଆମେ ଜାଣିନି ବି ଡି କ'ଣ। ତ ବି ଡି କ'ଣ ସମାନ ହେଉଛି କେତେ ନା? ପୁରାଟା ହେଉଛି 108°। ତ ବି ଡି କ'ଣଟା କେତେ ହେବ? 108
ରୁ 36 ଡିଗ୍ରୀ ମାଇନସ୍ କରିଦେବା, ତ ବିଡ଼ି କ'ଣ କେତେ ବାହାରିଲା ନା ଏଇ କ'ଣଟା ଆମର ପାଇଗଲେ କେତେ ନା 72 ଡିଗ୍ରୀ ଆମେ ପାଇଗଲେ, ଏଇ କ'ଣଟା 72 ଡିଗ୍ରୀ ପାଇଗଲେ, ବୁଝିହେଲା। ତ ଆମର ତ୍ରିଭୁଜ ବିଡ଼ିର ଗୋଟେ କ'ଣ ଆମେ ପାଇଗଲେ କ'ଣ ବିଡ଼ି କ'ଣଟା ପାଇଗଲେ ଆମେ 72 ଡିଗ୍ରୀ। ସେମିତି ଆମେ ଏଇ ଦୁଇଟା କ'ଣ ପୁଣି ବାହାର କରିବା, ଦେଖ ଏବେ ଆମେ ଦେଖ ଏ ବି ସି ଡି ପଞ୍ଚଭୁଜରେ ଏବେ ଆମେ କ'ଣ କରିବା ନା ତ୍ରିଭୁଜ ଏ ବିଇ ନେବା। ଦେଖ ଏଇ ତ୍ରିଭୁଜ ଏବିରେ ତାମାନେ ଏ ବି ସହିତ ଏଇଟା ସମାନ ହେବ କି ନାହିଁ, ଏ ବି ସହିତ ଏଇ ସମାନ ହେବ, ଯଦି ଏ ବି ସହିତ ଏଇ ସମାନ ହେବ ସମ୍ମୁଖୀନ କ'ଣ ସମାନ ହେବ ମାନେ ଏକଣ ସହିତ ଏକଣ ସମାନ ହେବ କି ନାହିଁ, ସମାନ ହେବ। ତାମାନେ ଏ ବି କ'ଣ ସହିତ ଏ ଇ ବି କ'ଣ ସମାନ, ବୁଝିହେଲ କି ନାହିଁ। ତାପରେ ଦେଖ ତ୍ରିଭୁଜ ଏବିରେ ତାମାନେ ଏ ତିନିଟା କ'ଣ ଏଇ ତ୍ରିଭୁଜର ତିନି କୋଣର ପରିମାଣ ସମାନ ଠିକ କେତେ 180 ଡିଗ୍ରୀ। ତାମାନେ ଦେଖ ଏ ବି ଇ କ'ଣ ଯୁକ୍ତ ଏ ଇ ବି କ'ଣ ଯୁକ୍ତ ବି ଏ ଇ କ'ଣ ସମାନ କେତେ 180 ଡିଗ୍ରୀ, ମାନେ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମାନଟି 180 ଡିଗ୍ରୀ। ତ ଏ ବି ଇ କ'ଣ ପ୍ଲସ୍ ଏ ଦେଖ ଏ ଇ ବି କ'ଣ ସହିତ କିଏ ସମାନ, ଏ ବି ଇ କ'ଣ ସମାନ, ତ ମୁଁ ଏ ଇ ବି କ'ଣ ଜାଗାରେ ଏ ବି ଇ କ'ଣ ଲେଖିଥିଲି ପ୍ଲସ୍ ବି ଏ ଇ କ'ଣ ସମାନ 180 ଡିଗ୍ରୀ ଲେଖିଥିଲି, ଯେହେତୁ ଏ ବି ଇ କ'ଣ ଜାଗାରେ ଏ ବି ଇ ସମାନ ଏ ବି, ତେଣୁ ମୁଁ ଏ ଇ ବି ଜାଗାରେ ମୁଁ ଏ ବି ଇ କ'ଣଥିଲି। ତ ଟୁ ଏମ୍ ଏ ବି ଇ କ'ଣ ଯୁକ୍ତ ଏ ବି ଏ ଇ କ'ଣ କେତେ, ଏ କ'ଣଟା କେତେ ହେବ, ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ବାହାର କରିଥିଲେ 108 ଡିଗ୍ରୀ ପାଇଲେ, ତା ମାନେ ଏକ କୋଣଟା କେତେ ହେବ, ଏକ କୋଣଟା 108 ଡିଗ୍ରୀ। ତ ଆମେ ବି ଏଇ କୋଣ ଜାଗାରେ 108 ଡିଗ୍ରୀ ଲେଖିଦେବା ସମାନ 180 ଡିଗ୍ରୀ। ତ ଟୁ ଟୁ ଏମ୍ ଏ ବି ଇ କ'ଣ ସମାନ ଏ ପ୍ଲସ୍ 108 ଡିଗ୍ରୀଟା 108 ଡିଗ୍ରୀଟା ଏପଟେ ହେଲେ କ'ଣ ମାଇନସ୍ ହେଇଯିବ 108 ଡିଗ୍ରୀ, ତ 180 ରୁ 108 ଡିଗ୍ରୀ ମାଇନସ୍ ହେଇଯିବ। ତ ଟୁ ଟୁ ଏମ୍ ଏ ବି ଇ କ'ଣ ସମାନ କେତେ 180 ରୁ ଯଦି 108 ଯିବ କେତେ ହେବ 72 ରହିବ, 72 ଡିଗ୍ରୀ ରହିବ। ତ ଟୁ ଏମ୍ ଏ ବି ଇ କ'ଣ, ଏ ବି ଇ କ'ଣ ଅଛି ସମାନ 72 ଡିଗ୍ରୀ, ତ ଏ ଟୁଟା ଗୁଣନ ଥିଲା ଏପଟେ ହେଲେ କ'ଣ ହରଣ ହେଇଯିବ। ତ ଏମ୍ ଏ ବି ଇ କ'ଣ ସମାନ 72 ଡିଗ୍ରୀ ବାଇ ଟୁ, ତ ଦେଖ ଏମ୍ ଏ ବି ଇ କ'ଣ କେତେ ହେଲା 36 ଡିଗ୍ରୀ ଆସିଲା, ତା'ମାନେ ଆମର ଏ ବି ଇ କ'ଣ ଏଇ କ'ଣଟା କେତେ ହେଲା 36 ଡିଗ୍ରୀ ଆସିଗଲା, ବୁଝିଲା ଏଟା କେତେ 36 ଡିଗ୍ରୀ ଆସିଲା। ତ ଦେଖ ଏ ବି ସି ଡି ପଞ୍ଚଭୁଜରେ ଆମ ଦେଖ ଏ ବି ସି ଡି ପଞ୍ଚଭୁଜରେ ଏ ବି ଇ କ'ଣ ହେଲା, ଏ ବି ଇ କ'ଣ ଯୁକ୍ତ ଇ ବି ଡି କ'ଣ ହେଲା, ଆମର କ'ଣ ଏ ବି କ'ଣ କେଉଁ କ'ଣଟା ଏ କ'ଣଟା ଯୁକ୍ତ ଇ ବି ଡି କ'ଣ, ଇ ବି ଡି କ'ଣ ଏ କ'ଣ ଯୁକ୍ତ, ଆଉ ଦେଖ ସି ବି ଡି କ'ଣ, ଏ ପୁରାଟା କେତେ ଆସିବ 108 ଡିଗ୍ରୀ କି ନାହିଁ, ଏ ପୁରାଟା ହେବ 108 ଡିଗ୍ରୀ, ଇଏ କେତେ ଆସିଛି ଇଏ 36 ଡିଗ୍ରୀ ଅଲରେଡ଼ି ଆସିଯାଇଛି ହେଲା। ତ ଇଏ 36 ଇଏ 30 ଆମର ଆସିଲା ନା ଏ ବି କ'ଣଟା କେତେ 36 ଡିଗ୍ରୀ ଆସିଲା, ତା ମାନେ ଇଏ 36 ଇଏ ଆମେ କାଢ଼ିଥିଲେ କେତେ 36 ଇଏ 36 ଡିଗ୍ରୀ ଆସିଗଲା। ତ ଦେଖ ଆମର ଏଇ ଇ ବି ଡି କ'ଣ ଏଇ କ'ଣଟା ଆମେ ବାହାର କରିବା, ବୁଝିହେଉଛି କି ନାହିଁ, ଏ କ'ଣ ତ ପାଇଛେ, ଏ କ'ଣ କେତେ ପାଇଥିଲେ ଆମେ, ଏ କ'ଣ ପାଇଥିଲେ ଆମର 36 ଡିଗ୍ରୀ, ଇଏ 36 ଡିଗ୍ରୀ ପାଇଥିଲେ, ତା'ମାନେ ଯଦି ଇଏ 36 ଡିଗ୍ରୀ ଇଏ 36 ଡିଗ୍ରୀ ଇଏ କେତେ ଆସିଯିବ, ଇଏ 36 ଡିଗ୍ରୀ ଆସିଯିବ କି ନାହିଁ, ଦେଖ କେମିତି ଆସିଲା ଏ ବି ସି ଡି ପଞ୍ଚଭୁଜରେ ଏ ବି ଏଇଟା ଭାଙ୍ଗିଦେବା, ଏ ବି ସି କ'ଣଟାକୁ ମୁଁ ଭାଙ୍ଗିଦେଉଛି ହେଲା, ଏ କ'ଣ କଲି ନା ଏ ବି ସି କ'ଣଟାକୁ ଭାଙ୍ଗିଦେଲି, ଏ ବି ସି କ'ଣଟାକୁ ମୁଁ ଭାଙ୍ଗିଦେଲି। ଏ ବି ସି କ'ଣ ସମାନ କେତେ ତେବେ, ଏ ବି ସି କ'ଣ ସମାନ ହେଉଛି 108 ଡିଗ୍ରୀ। ତ ଏ ଏ ବି ସି କ'ଣଟାକୁ ଭାଙ୍ଗିଦେଲେ ଏ ବି ଇ କ'ଣ ଯୁକ୍ତ ଇ ବି ଡି କ'ଣ ଯୁକ୍ତ ସି ବି ଡି କ'ଣ, ବୁଝିହେଉଛି କି ନାହିଁ। ତ ଏ ବି ସି ଡି ପଞ୍ଚଭୁଜ ତେବେ ଏ ବି ସି କ'ଣଟାକୁ ଭାଙ୍ଗିଦେଲି ନା ଏ ବି ଇ କ'ଣ ଯୁକ୍ତ ଇ ବି ଡି କ'ଣ ଯୁକ୍ତ ସି ବି ଡି କ'ଣ ସମାନ କେତେ 108 ଡିଗ୍ରୀ। ତ ଏ ବି କ'ଣ କେତେ ଲେଖିଦେଲି ଆମର, ଏ ବି କ'ଣ କେତେ 36 ଡିଗ୍ରୀ ବାହାରିଥିଲା, ଇ ବି ଡି କ'ଣ ଏ କ'ଣଟା ଦେଇନାହିଁ ହେଲା, ଇ ବି ଡି କ'ଣ ତେବେ କେତେ, ଇ ବି ଡି କ'ଣଟା ଦେଇନାହିଁ ଆମକୁ, କିନ୍ତୁ ସି ବି ଡି କ'ଣ ଜାଣିଛେ, ସି ବି ଡି କ'ଣ କେ 36 ଡିଗ୍ରୀ ସମାନ କେତେ ନା 108 ଡିଗ୍ରୀ। ତ ଦେଖ ଇ ବି ଡି କ'ଣ 36 72 ଡିଗ୍ରୀ କି ନାହିଁ, ଇ ବି ଡି କ'ଣ ସମାନ କେତେ ନା 72 ଡିଗ୍ରୀ ସମାନ କେତେ ନା 108 ଡିଗ୍ରୀ। ତ ଇ ବି ଡି କ'ଣ ସମାନ କେତେ ପ୍ଲସ୍ 72 ଡିଗ୍ରୀଟା ପଡ଼ିଲେ କ'ଣ ମାଇନସ୍ ହେଇଯିବ, ତ ଇ ବି ଡି କ'ଣ ସମାନ କେତେ ନା 108 ଡିଗ୍ରୀ ମାଇନସ୍ 72 ଡିଗ୍ରୀ, 108 ଡିଗ୍ରୀରୁ 72 ଡିଗ୍ରୀ ମାଇନସ୍ ହେବ, ପ୍ଲସ୍ ଆସିଥିଲା ପ୍ଲସ୍ କ'ଣ ମାଇନସ୍ ହେଇଯିବ। ତ ଇ ବି ଡି କ'ଣ ସମାନ କେତେ ହେବ, 108 ଯଦି 72 ଡିଗ୍ରୀ ଯିବ କେତେ 36 ଡିଗ୍ରୀ ହେବ 36 ଡିଗ୍ରୀ, ତା'ମାନେ ଏଇ କ'ଣଟା ଆମର କେତେ ହେଲେ 36 ଡିଗ୍ରୀ ପାଇଗଲେ। ଇ ବି ଡି କ'ଣ ଦୁଇଟା କ'ଣ ପାଇଗଲେ, ଟିକେ ଆଗରୁ କହିଲି ବି ଡି କ'ଣ ପାଇଲେ, ତା'ପରେ ଆମେ ପାଇଲେ କ'ଣ ନା ଇ ବି ଡି କ'ଣ ପାଇଗଲେ, ଏଇ କ'ଣଟା କେତେ 36 ଡିଗ୍ରୀ ପାଇଲେ। ଠିକ୍ ସେହିପରି ଦେଖ ହେଲା ଏ ଇ ଡି ହେଲା, ଏଇଟାକୁ ଭାଙ୍ଗିଦେବା, ସେ ଦେଖ ଏ ଇ ଡି କେତେ, ଏଇଟା ହେଉଛି 108 ଡିଗ୍ରୀ କି ନାହିଁ, ଇଏ ହେଉଛି 108 ଡିଗ୍ରୀ, ବୁଝିହେଲା କି ନାହିଁ। ତ ଏ ଇ ଡି କ'ଣଟାକୁ ଭାଙ୍ଗିଦେବି, ଏ ଇ କ'ଣ ଏଇଟାକୁ ଭାଙ୍ଗିଦେଲେ କ'ଣ ହେବ ନା ଏ ଇ ବି କ'ଣ ଯୁକ୍ତ ବି ଇ ଡି କ'ଣ କି ନାହିଁ, ତ ଏ ଇ ବି କ'ଣ ଯୁକ୍ତ ବି ଇ ଡି କ'ଣ ସମାନ 108 ଡିଗ୍ରୀ। ଦେଖ ଏ ଇ ବି କ'ଣଟା ମୁଁ ଦେଖ ଟିକେ ଆରୁ କହିଥିଲି ଏ ଏ ଇ ବି, ଦେଖ ଏ ଯଦି ଦୁଇଟା ବାହୁ ସମାନ, ତ ଦୁଇଟା କ'ଣ ସମାନ ହେବ କି ନାହିଁ, ଦୁଇଟା କ'ଣ ସମାନ ହେବ କି ନାହିଁ, ତା'ମାନେ ଏ ବି କ'ଣ ଯଦି 36 ଡିଗ୍ରୀ ଆସିଛି, ତା'ମାନେ ଏ ଇ ବି କ'ଣ କେତେ ହେବ 36 ଡିଗ୍ରୀ ଆସିବ କି ନାହିଁ। ତ ଦେଖ ଏ ଇ ଡି କ'ଣଟାକୁ ମୁଁ ଭାଙ୍ଗିଦେଲି, ତ ଏ ଇ ବି କ'ଣ ଯୁକ୍ତ ବି ଇ ଡି କ'ଣ, ବୁଝିହେଲା କି ନାହିଁ।
ତ ଏଇ ବି କ'ଣ ଯୁକ୍ତ ବି ଇ ଡ଼ି କ'ଣ ସମାନ 180 ଡିଗ୍ରୀ। ତ ଏଇ ଆମେ ଏଇ ବି କ'ଣ ଜାଗାରେ ଯେହେତୁ ଏଇ ବି ଶୂନ ସମାନ କି ଏ ବି କ'ଣ ସମାନ ବୁଝିହେଉଛି କି ନାହିଁ। ତ ଏ ବି କ'ଣଟା କେତେ ବାହାର କରିଥିଲେ, ଏ ବି କ'ଣଟା 36 ଡିଗ୍ରୀ ବାହାର କରିଥିଲେ, ତା'ମାନେ ଏଇ ବି କ'ଣ କି ଇଏ 36 ଡିଗ୍ରୀ ହେବ କି ନାହିଁ, ଇଏ 36 ଡିଗ୍ରୀ ହେବ। ତ ଲେଖିଦେବା ଏଇ ବି କ'ଣ ସମାନ 36 ଡିଗ୍ରୀ ପ୍ଲସ୍ ବି ଇ ଡ଼ି କ'ଣ ସମାନ 108 ଡିଗ୍ରୀ। ତ ଏ ବି ଇ ଡ଼ି କ'ଣ 36 ଥିଲା ପ୍ଲସ୍ ଥିଲା, ତାହେଲେ କ'ଣ ମାଇନସ୍ ହେଇଯିବ, 108 ଡିଗ୍ରୀରୁ 36 ଡିଗ୍ରୀ ମାଇନସ୍ ହେଇଯିବ। ତ ବି ଇ ଡ଼ି କ'ଣ କେତେ 72 ଡିଗ୍ରୀ ଆସିଲା, ତା'ମାନେ ଆମର ଏଇ କ'ଣଟା କେତେ 72 ଡିଗ୍ରୀ ଆସିଗଲା। ତ ତ୍ରିଭୁଜ ବି ଇ ଡ଼ିରେ ଆମେ ତିନିଟା ଯାକ କ'ଣ ପାଇଗଲେ କି ନାହିଁ, କ'ଣ ନା ବି ଇ ଡ଼ି କ'ଣ ପାଇଲେ 72 ଡିଗ୍ରୀ, ଡି ବି ଇ କ'ଣ ପାଇଲେ କେତେ ନା 36 ଡିଗ୍ରୀ, ବି ଡ଼ି କ'ଣ କେତେ ପାଇଲେ ନା 72 ଡିଗ୍ରୀ। ବୁଝିହେଉଛି କି ନାହିଁ, ଲେଖିଦେବ ସେଇଟା। ଅତଏବ ତ୍ରିଭୁଜ ବି ଇ ଡ଼ିର ପ୍ରତ୍ୟେକ କୋଣର ପରିମାଣ ଯଥାକ୍ରମେ ବି ଇ ଡ଼ି କ'ଣ କେତେ ନା ବି ଇ ଡ଼ି କ'ଣଟା ପାଇଲେ 72 ଡିଗ୍ରୀ, ଇ ବି ଡ଼ି କ'ଣଟା କେତେ ପାଇଲେ 36 ଡିଗ୍ରୀ ପାଇଲେ, ବି ଡ଼ି ଇ କ'ଣଟା କେତେ ପାଇଲେ ନା 72 ଡିଗ୍ରୀ ପାଇଲେ। ଏ ହେଉଛି ଏନ୍ସର। ଦେଖ ନମ୍ବର 5ର ଅଛି, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ ଏବଂ ବହିସ୍ଥ କୋଣର ପରିମାଣ ଅନୁପାତ 5:1 ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ତ କେମିତି ସମାଧାନ କରିବ, ଆମେ ଜାଣୁ ଯେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ନା 2n-4 × 90 ଡିଗ୍ରୀ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ହେଲା, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ 2n-4 × 90 ଡିଗ୍ରୀ, କିନ୍ତୁ ସୁଷମ ବହୁଭୁଜର ପ୍ରତ୍ୟେକ ଯଦି ଅନ୍ତସ୍ଥ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ 2n-4/n×90 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ଖାଲି ଅନ୍ତସ୍ଥ କୋଣର ପରିମାଣ ସମଷ୍ଟିଟା ଟିକେ ନଜର ରଖିବ ହେଲା, ଖାଲି ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କହିଥିଲେ 2n-4×90 ଡିଗ୍ରୀ, ଆଉ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କହିଥିଲେ କେତେ ନା 2n-4/n×90 ଡିଗ୍ରୀ। ବୁଝିହେଉଛି କି ନାହିଁ। ତ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ଆମେ ଜାଣିଛେ, ଯେକୌଣସି ବହୁଭୁଜର ତା'ର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ 360 ଡିଗ୍ରୀ, କିନ୍ତୁ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ମାଗିଥିବ ହେଲେ 360 ଡିଗ୍ରୀ/n ହେବ। ବୁଝିହେଲା କି ନାହିଁ। ତ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ପରିମାଣ ହେଉଛି 360 ଡିଗ୍ରୀ/n। ତ ପ୍ରଶ୍ନ ଅନୁସାରେ କ'ଣ ନା ପ୍ରତ୍ୟେକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଇଷ୍ଟୁ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ନା 5:1। ବୁଝିହେଉଛି କି ନାହିଁ। ତ ଲେଖିଥିବା ପ୍ରଶ୍ନ ଅନୁସାରେ ପ୍ରତ୍ୟେକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଇଷ୍ଟୁ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ନା 5:1। ତ ତା'ମାନେ ଅନ୍ତସ୍ଥ କୋଣର ପରିମାଣ କେତେ ନା ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଉଛି 2n-4/n×90 ଡିଗ୍ରୀ ଲେଖିଦେବା। ସେମିତି ଦେଖ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ନା 360 ଡିଗ୍ରୀ/n। ତ 2n-4/n×90 ଡିଗ୍ରୀ ଇଷ୍ଟୁ 360 ଡିଗ୍ରୀ/n ସମାନ ଇଷ୍ଟୁ କେତେ ନା 5:1। ବୁଝିହେଲା କି ନାହିଁ। ତ ଏଇଟା କ'ଣ ଇଷ୍ଟୁ ଥିଲେ ନା କ'ଣ ବହରଣ ହେଇଯିବ 2n-4/n×90 ଡିଗ୍ରୀ। ବୁଝିହେଲା କି ନାହିଁ। ବା 2n-4×90 ଡିଗ୍ରୀ/n ସେମିତି 360 ଡିଗ୍ରୀ/n କ'ଣ ଇଷ୍ଟୁ ମାନେ ହରଣ ହେଲା 360 ଡିଗ୍ରୀ/n, 5:1 ମାନେ 5:1। ବୁଝିହେଲା କି ନାହିଁ। ଇଏ ହରଣ ଥିଲା, ଉପର ଗୁଣ କ'ଣ ଉଲ୍ଟିଯିବ, ଗୁଣ ହେଲେ କ'ଣ ଉଲ୍ଟିଯିବ। ତ 2n-4×90 ଡିଗ୍ରୀ/n ଏଇଟା କ'ଣ 360 ଡିଗ୍ରୀ/n ହରଣ ହେଇକି ଥିଲା, ଗୁଣ ହେଲେ କ'ଣ ହେବ n/360 ଡିଗ୍ରୀ କି ନାହିଁ, ସେମାନେ 5:1 ହେଲା। ତ n କ୍ୟାନସେଲ୍ ହେଇଗଲା, 2n-4/2 ହେଲା ×90 ଡିଗ୍ରୀ ହେଲା। ଏ ଦେଖ 360ଟା ଏଇଟା ରହିଛି, ଏନ୍ ତ କଟିଯାଇଛି, ତ କ'ଣ ହେବ 2n-4×90 ଡିଗ୍ରୀ/n କେତେ ହେବ 360 ଡିଗ୍ରୀ ସମାନ 5:1। ଏଟାକୁ ଆମେ ବଜ୍ର ଗୁଣନ କରିଦେବା, 2n-4×90 ଡିଗ୍ରୀ ତ କିଏ ଗୁଣ ନେବ, 1 ଗୁଣନ ହେଲେ ସେଇ ସଂଖ୍ୟାଟା ନିହେବ। ତ 2n-4×90 ଡିଗ୍ରୀ ସମାନ କେତେ ନା 5×360 ଡିଗ୍ରୀ। ବୁଝିହେଲା କି ନାହିଁ। 2n×90 କେତେ ହେଲା 180n, ଯଦି -4×90 କେତେ ନା -360 ଡିଗ୍ରୀ ସମାନ କେତେ ନା 5×360 ଡିଗ୍ରୀ କେତେ ନା 1800 / 1800। ବୁଝିହେଉଛି କି ନାହିଁ, 1800। ବୁଝିହେଲା କି। ତା ଦେଖ 180n ସମାନ କେତେ -360, ତାପରେ ହେଲେ କ'ଣ ପ୍ଲସ୍ ହେଇଯିବ। ତ 180n ସମାନ କେତେ ନା 1800 + 360। ବୁଝିହେଲା କି ନାହିଁ। ତାପରେ ଦେଖ 180n ସମାନ କେତେ ନା ମିଶେଇଲେ କେତେ ହେବ 2160। ବୁଝିହେଲା। ତାପରେ 180ଟା ଗୁଣନ ଥିଲା, ତାପରେ ହେଲେ କ'ଣ ହରଣ ହେବ, n ସମାନ କେତେ ନା 2160/180 ହେଲା। ଏନ୍ ସମାନ କେତେ ହେବ କାଟିଦେଲେ ନା 12 ହେବ। ବୁଝିହେଲା। ତ ଏନ୍ ହେଉଛି ଏନ୍ଟା କେତେ, ଏନ୍ ହେଉଛି 12। ଅତବେଳେ କିନ୍ତୁ ବହୁଭୁଜର ବାହୁ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥିଲା। ତ ଏ ବହୁଭୁଜର ବାହୁ ସଂଖ୍ୟା କେତେ ଆସିଲା, ବହୁଭୁଜର ବାହୁ ସଂଖ୍ୟା ହେଉଛି 12। ଏ ହେଉଛି ଏନ୍ସାର। ବୁଝିହେଉଛି। ଦେଖ ନମ୍ବର 6ରେ ଥିଲା, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଏକ ବହୁଭୁଜର ବହିସ୍ଥ କୋଣର ପରିମାଣ ଓ n+2 ସଂଖ୍ୟକ ବାହୁ ବିଶିଷ୍ଟ ଏକ ବହୁଭୁଜର ବହିସ୍ଥ କୋଣର ପରିମାଣ ମଧ୍ୟରେ ଅନ୍ତର 90 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର କହିଛି। ହେଲା। ତ ସମାଧାନ କେମିତି କରିବ, ଦେଖ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେବ ନା, ପ୍ରତ୍ୟେକ କହିଛି ବହିସ୍ଥ କୋଣର ପରିମାଣ, ତା'ମାନେ 360 ଡିଗ୍ରୀ/n। ଯଦି ଖାଲି ବହିସ୍ଥ କୋଣର ପରିମାଣ ଯେମିତି ମନେକର ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ, କିନ୍ତୁ କହିଛି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ କହିଛି, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ନା 360 ଡିଗ୍ରୀ/n ଆମେ ଜାଣିଛେ। ତ n+2 ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ନା 360 ଡିଗ୍ରୀ/n+2।
ଟୁ ତ ଆମକୁ କ'ଣ ଦେଇଥିଲା କୋଶ୍ଚିନ୍ରେ ନା ଏନ୍ ସଂଖ୍ୟକ ବାହୁବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ପରିମାଣ ଆଉ ଏନ୍ ପ୍ଲସ୍ ଟୁ ସଂଖ୍ୟକ ବାହୁବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ପରିମାଣ ମଧ୍ୟରେ ଅନ୍ତର ଦେଇଥିଲା 90 ଡିଗ୍ରୀ ତ ପ୍ରଶ୍ନ ଅନୁସାରେ ଅନ୍ତର ମାନେ ଏଟା ମାନେ 360 ଡିଗ୍ରୀ ବାଇ ଏନ୍ ମାଇନସ୍ 360 ଡିଗ୍ରୀ ବାଇ ଏନ୍ ପ୍ଲସ୍ ଟୁ ସମାନ କେତେ ନା 9 ଡିଗ୍ରୀ କହିଥିଲା ଅନ୍ତର 9 ଡିଗ୍ରୀ ଦିଆଯାଇଥିଲା ତ 360 ଡିଗ୍ରୀ ବାଇ ଏନ୍ ମାଇନସ୍ 360 ଡିଗ୍ରୀ ବାଇ ଏନ୍ ପ୍ଲସ୍ ଟୁ ସମାନ 90 ଡିଗ୍ରୀ ସେଟାକୁ ଆମେ କ'ଣ କରିବା ଲସାଗୁ ନେଇଯିବା ଏନ୍ ଇଣ୍ଟୁ କ'ଣ ହେବ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଟୁ ତାପରେ ଏନ୍ ଏନ୍ କଟିଗଲା ରହିଲା କ'ଣ ନା ଏନ୍ ପ୍ଲସ୍ ଟୁ ସହିତ 360 ଡିଗ୍ରୀ ଗୁଣନ ହେବ ଏମିତି ଦେଖ ଏନ୍ ପ୍ଲସ୍ ଟୁ କ୍ୟାନ୍ସଲ୍ ହେଇଗଲା ଏନ୍ ସହିତ 360 ଡିଗ୍ରୀ ଗୁଣନ ହେବ ତ ଦେଖ କ'ଣ ହେଲା ତେବେ ଏନ୍ ଏନ୍ ଲସାଗୁ ନେଲେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଟୁ ଦେଖ ଗୁଣ ଏନ୍ ଏନ୍ କଟିଗଲା ତାପରେ ଏନ୍ ପ୍ଲସ୍ ଟୁ ଇଣ୍ଟୁ କେତେ ନା 360 ଡିଗ୍ରୀ ମାଇନସ୍ ଏନ୍ ପ୍ଲସ୍ ଟୁ କ୍ୟାନ୍ସଲ୍ ହେଲା ଏନ୍ ଇଣ୍ଟୁ କ'ଣ ନା 360 ଡିଗ୍ରୀ ମାନେ 360 ଡିଗ୍ରୀ ଏନ୍ ସମାନ ହେଉଛି 90 ଡିଗ୍ରୀ ବୁଝିଲା ଅନ୍ତର 90 ଡିଗ୍ରୀ ଥିଲା ତ ଏନ୍ ଇଣ୍ଟୁ 360 ଡିଗ୍ରୀ ଏନ୍ ଟୁ ପ୍ଲସ୍ 360 ଡିଗ୍ରୀ ପ୍ଲସ୍ 72 ଡିଗ୍ରୀ 36 × 2 = 36 କେତେ 72 ମାନେ 720 ଡିଗ୍ରୀ ମାଇନସ୍ 360 ଡିଗ୍ରୀ ଏନ୍ ବାଇ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଟୁ ସମାନ କେତେ ନା 9 ଡିଗ୍ରୀ ଦେଖ 360 ଡିଗ୍ରୀ ଏନ୍ ପ୍ଲସ୍ 360 ଡିଗ୍ରୀ ଏନ୍ ମାଇନସ୍ 360 ଡିଗ୍ରୀ ଏନ୍ କନ୍ସେଲ୍ ହେଇଗଲା ତ 72 ଡିଗ୍ରୀ ସମାନ କେତେ ହେବ ଏ 9 ସହିତ କିଏ ଗୁଣ ନେବ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଟୁ ଗୁଣ ନେବ କି ନାହିଁ ତ ଦେଖ 720 ହେଲା 720 ସମାନ କେତେ ନା ତେବେ 9 ଇଣ୍ଟୁ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଟୁ କି ନାହିଁ ତ 720 ସମାନ କେତେ 9 ଇଣ୍ଟୁ 9 ଏନ୍ ଇଣ୍ଟୁ କେତେ ନା ଏନ୍ ପ୍ଲସ୍ ଟୁ ତ ଦେଖ ତ ଆମେ ଏଟାକୁ ଏପଟକୁ ନେଇ ଆସିବା 9 ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଟୁ ସମାନ କେତେ ନା ଏଟା ପଡ଼ିଲା 720 ବୁଝାଉଛି କି ନାହିଁ 720 ତ ଦେଖ 9 ରେ କାଟିଦେବା କେତେ ହେଲା 9×72 = 80 ମାନେ 80 ହେଲା ତ 9 ରେ କାଟିଦେଲେ କେତେ ଆସୁଛି 720 80 ଆସିଲା ତ ଏନ୍ ଇଣ୍ଟୁ ଏନ୍ କେତେ ଏନ୍ ସ୍କୋୟାର ଏନ୍ ଇଣ୍ଟୁ ଟୁ କେତେ ନା ଏନ୍ ସ୍କୋୟାର ପ୍ଲସ୍ ଟୁ ଏନ୍ ସମାନ କେତେ ନା 80 ତ ପ୍ଲସ୍ 80ଟା ଏପଟେ ଥିଲେ କ'ଣ ମାଇନସ୍ ହେଇଯିବ ତ ଏନ୍ ସ୍କୋୟାର ପ୍ଲସ୍ ଟୁ ଏନ୍ ମାଇନସ୍ 80 ସମାନ 0 ଆସିଲା ତେମିତି ଦୁଇଟା ସଂଖ୍ୟା ନେବା ମିଶାଇଲେ କେତେ ଆସିବ 2 ଆସିବ କିମ୍ବା ବିୟୋଗ କଲେ କେତେ ମିଶାଇଲେ କିମ୍ବା ବିୟୋଗ କଲେ କେତେ 2 ଆସିବ ଗୁଣନ କଲେ କେତେ ଆସିବ ମାଇନସ୍ 80 ଆସିବ ଦେଖ ଏନ୍ ସ୍କୋୟାର ପ୍ଲସ୍ 10 ଏନ୍ରୁ ଯଦି 8 ଏନ୍ ଯିବ କେତେ ଆସିଲା ପ୍ଲସ୍ 2 ଏନ୍ କି ନାହିଁ ତ 10 × -8 ତ କେତେ ହେଲା ମାଇନସ୍ 80 ତ ଆସିଗଲା ଆମର ଏନ୍ ସ୍କୋୟାର ପ୍ଲସ୍ 10 ଏନ୍ - 8 ଏନ୍ ମାଇନସ୍ 80 ସମାନ 0 ତ ଦୁଇଟାରେ କମନ୍ କେତେ ଯିବ ଦେଖ ଏନ୍ କମନ୍ ଯିବ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 10 - 8 × କ'ଣ ହେବ ଏନ୍ ପ୍ଲସ୍ 10 ଦେଖ ମାଇନସ୍ 8 × -8 ଏନ୍ - 8 ଏନ୍ - 8 × 10 କେତେ ନା ମାଇନସ୍ 80 ସମାନ 0 ଦେଖ ଏନ୍ ପ୍ଲସ୍ 10 ସମାନ ଆସିଗଲା ତ ଲେଖିଦେବା ଏନ୍ ପ୍ଲସ୍ 10 × (n-8) = 0 କି ନାହିଁ ଏନ୍ ପ୍ଲସ୍ ଟେନ୍ × (n-8) = 0 ଆମେ ଲେଖିବା କି ନାହିଁ ଏନ୍ ପ୍ଲସ୍ ଟେନ୍ = 0 ବା ଏନ୍ - 8 = 0 ତ ଏ ପ୍ଲସ୍ 10ଟା ପଡ଼ିଲେ କ'ଣ ହେବ ମାଇନସ୍ ହେଇଯିବ ଏନ୍ - 10 ବା ଏନ୍ - ଦେଖ -8ଟା ପଡ଼ିଲେ କ'ଣ ହେବ +8 ହେଇଗଲା ଏନ୍ - -10 ବା ଏନ୍ = +8 -8ଟା ଆସିବ ନା +8 ହେଇଗଲା ତ -10ଟା ହେବ କି ବାହୁ ସଂଖ୍ୟା ହେବ -10 କିଛି ବାହୁ ଥିବ କିନ୍ତୁ ବାହୁ ହେବ ନା -10 ଗ୍ରହଣୀୟ ନୁହେଁ ଏନ୍ଟା ହେଉଛି କ'ଣ ଆମେ ଏନ୍ଟା ନେଇଥିଲେ ଏନ୍ ହେଉଛି କ'ଣ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ହେଲା ତ ମାନେ ଏନ୍ଟା -10 ବାହୁ ଏମିତି ଥିବ କେମିତି ଥିବନି ତେଣୁ -10ଟା କ'ଣ ନା ଗ୍ରହଣୀୟ ନୁହେଁ ତେଣୁ ଲେଖିଦେବା ଏନ୍ - -10 ଗ୍ରହଣୀୟ ନୁହେଁ ସୁତରାଂ ଏନ୍ = 8 ଅତଏବ ଲେଖିଦେବା କ'ଣ ନା ଅତଏବ ବହୁଭୁଜର ବାହୁ ସଂଖ୍ୟା କେତେ ନା ବହୁଭୁଜର ବାହୁ ସଂଖ୍ୟା ହେଉଛି 8 ହେଲା ଏଇଟା ହେଉଛି ଆନ୍ସର୍ ତୁମର ସରିଲା ତୁମର 3 ରୁ 6 ଯାଏ କମ୍ପ୍ଲିଟ୍ ହେଇଗଲା ନେକ୍ସଟ ଭିଡ଼ିଓରେ ଆମେ 7 ଆଲୋଚନା କରିବା ଆଶା କରୁଛି ପିଲାମାନେ ଭେଟକୁ ଭଲସେ ବୁଝିପାରିବ ଏଇଟାକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ ଏବଂ ସେୟାର କରିବ ତାପରେ ବେଲ୍ ଆଇକନ୍ଟାକୁ ଦବାଇଦେବ ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ ଥ୍ୟାଙ୍କ ୟୁ